ଜୟ ଜଗନ୍ନାଥ ଆଜ୍ଞା। ଆଗରୁ ଯେଉଁ ବିଜେଡ଼ି ସରକାର ଥିଲେ ଆମର ନବୀନ ବାବୁ, ଯାହା ହଉ ଆମକୁ ହରିଶ୍ଚନ୍ଦ୍ର ଯୋଜନାଟା ବି ହାତରେ ହାତରେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ସରକାର ହେଇଛନ୍ତି ବିଜେପି ସରକାର। କିନ୍ତୁ ଦେଖନ୍ତୁ, ମୋ ବାପା ଚାଲି ଯାଇଛନ୍ତି, ଏଇଠି ମୁଁ ଶେଷ କାର୍ଯ୍ୟରେ ବସିଛି। କିନ୍ତୁ ଆମେ ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆମ ସରପଞ୍ଚକୁ କହିଲୁ, କିନ୍ତୁ ସରପଞ୍ଚ ତାର ଅପସନ୍ ଦେଲା ଯେ ଅନଲାଇନରେ ଆପ୍ଲାଏ କରନ୍ତୁ। ଗୋଟେ ଗରିବ ଲୋକ, ସିଏ କ'ଣ ଅନଲାଇନରେ ଆପ୍ଲାଏ କରିକି ଏତେ ସବୁ ଧନ୍ଦା କରିପାରିବ? ଆପଣ କୁହନ୍ତୁ। ମୋର ହେଉଛି କେନ୍ଦୁଝର ଜିଲ୍ଲା, ପୁଣି ଆମ କେନ୍ଦୁଝର ଜିଲ୍ଲାର ମନ୍ତ୍ରୀ ଅଛନ୍ତି, କିନ୍ତୁ କିଛି ହିଁ ନାହିଁ। ଆପଣମାନେ କମେଣ୍ଟରେ ଉତ୍ତର ଲେଖନ୍ତୁ, ଠିକ୍ ନା ଭୁଲ? ଭାଇମାନେ, ଆଗରୁ ଠିକ୍ ଥିଲା ନା ଏବେ ଠିକ୍?